ଆଜ୍ଞା ଟିକେ ଶୁଣିବେ କି ଶୁଣନ୍ତୁ ମତ ନା ନା ଉନ୍ନତି ନାହିଁ ଏଇଭଳିଆ ଉତ୍ପନ୍ନ କରିଦେଇଛି କଲେକ୍ଟର ଯଦି ଶାସକ ଦଳର ଦଲାଲଗିରି କରେ ଚାମଚାଗିରି କରେ ଆପଣ ଏଠି ପ୍ରଶ୍ନ ଉଠାଉଛନ୍ତି ବିକାଶ ହବ ଏଠି ବିକାଶ ହବ କହୁଛନ୍ତି ପାଣ୍ଡିଆନ ତ କହିକି ଗଲେ କରିବେନି ଏଥରର ଜନ ଅଦାଲତରେ ମେଡିକାଲ କଲେଜ ପ୍ରତାରିତ ଭଦ୍ରକବାସୀ ଶୁକ୍ରବାର ରାତି 8ଟାରେ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।